ଶୁଭ ସକାଳ ସମସ୍ତଙ୍କୁ। ତ ଆଜି ହେଉଛି ଏକବାର। ତ ଏଇ ଶିବରାତ୍ରି ଉପଲକ୍ଷେ ଏକବାରର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଏଇ ଏକବାରରେ ମୁଁ କ'ଣ ବନଉଛି ଦେଖନ୍ତୁ। ତ ମୋ ପାଖରେ ଯାହା ଯାହା ଥିଲା, ମୁଁ ସେସବୁ ନେଇଛି। ପ୍ରଥମେ ସାବୁକୁ ବତୁରେଇ ଦେଇଥିଲି 2-3 ଘଣ୍ଟା ପାଇଁ। ତାପରେ ତାକୁ ଛାଡ଼ି ଦେଇଥିଲି ବତୁରିବା ପାଇଁ ସାବୁ। ତାପରେ ବତୁରି ଗଲା ପରେ ମୁଁ ନେଇ ନେଇଥିଲି କଦଳୀ, ସେଉ ଆଉ ଲଡ଼ୁ ନେଇ ନେଇଥିଲି। ଆଉ ଏସବୁକୁ ନେଇ ଗୋଟିଏ ମୁଁ ଭୋଗ ପ୍ରସ୍ତୁତ କରିଥିଲି। ପ୍ରଥମେ ନେଇ ନେଇଥିଲି ସାବୁ, ସେଓ, କଦଳୀ। ତାପରେ ନେଇ ନେଇଥିଲି ଲଡ଼ୁ। ତାପରେ ଦେଇ ଦେଇଥିଲି ଅଳ୍ପ ଟିକେ ଗୁଡ଼। ସବୁକୁ ଭଲ ଭାବରେ ଗୋଳେଇ ଦେଇଥିଲି। ଚକଟିକି ସବୁକୁ ମିଶାଇ ଦେଲି। ଭଲ ଭାବରେ ତାକୁ ଦଳିଦେଲି, ମିଶାଇ ଦେଲି ପୁରା। ସାବୁ, ସେଓ, କଦଳୀ ଆଉ ଲଡ଼ୁ ଆଉ ଗୁଡ଼କୁ ଭଲ ଭାବରେ ଚକଟିକି ମିଶାଇ ଦେଲି। ତ ରେଡ଼ି ହେଇଗଲା ଭୋଗ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ସବୁ ଭୋଗ। ତ ଏଇଟା ଏକବାର ସ୍ପେଶାଲରେ ମୁଁ ଏଇଟା ବନେଇଛି।